ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ଅଞ୍ଚଳରେ ବିଭିନ୍ନ ପଞ୍ଚାୟତ ସ୍ତରରେ ନୋଡାଲ ସ୍କୁଲ ମାନ 5G ଜରିଆରେ ଉନ୍ନତରୁ ଉନ୍ନତମାନ କରି ଦିଆଯାଇଅଛି। ଆସନ୍ତୁ ଆଜି ଆମେ ବୁଲିଯିବା ଗୋଟାଏ 5G ସ୍କୁଲ। ଆପଣମାନେ ଦେଖୁଛନ୍ତି ନବରଙ୍ଗପୁର ହାଲଚାଲ। ମୁଁ ପ୍ରଭଞ୍ଜନ ତ୍ରିପାଠୀ। ମୋ ନାଁ ହେଉଛି ବଳଭଦ୍ର ସୁନାନି ସାର, ହେଡ଼ମାଷ୍ଟର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମମାଣ୍ଡି। ଶିକ୍ଷକ ଶିକ୍ଷା ଶିକ୍ଷାୟତନ ଆଉ ଏ 5G କେତେ ଦୂର ଗୁରୁତ୍ୱ ଦେଇଛନ୍ତି? ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ଏବଂ 5G ସଚିବ ଶ୍ରୀଯୁକ୍ତ ପାଣ୍ଡିଆନଙ୍କ ଦ୍ୱାରା ଯେଉଁ 5G କାର୍ଯ୍ୟକ୍ରମ ବା ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ବିଦ୍ୟାଳୟରେ ହେଉଛି, ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପିଲାମାନେ ଆଗ ପୁରୁଣା ଢାଞ୍ଚାରେ ପାଠ ପଢ଼ୁଥିଲେ, କିନ୍ତୁ ବର୍ତ୍ତମାନ 5G ଅଧୀନରେ ଆମର ଯେଉଁ ସ୍ମାର୍ଟ କ୍ଲାସରୁମ୍ ଗୁଡ଼ିକ ଅଛି ସେଥିରେ ସ୍ମାର୍ଟ ପ୍ୟାନେଲକୁ ଲାଗିବା ଦ୍ୱାରା ସେମାନେ ଅଡ଼ିଓ ଭିଡ଼ିଓ ମାଧ୍ୟମରେ ପୂର୍ବ ଅପେକ୍ଷା ସୁନ୍ଦର ଭାବରେ ପାଠ ପଢ଼ୁଛନ୍ତି ଏବଂ ମନେ ମଧ୍ୟ ରଖୁଛନ୍ତି, ଏବଂ ସେମାନଙ୍କର ଶିକ୍ଷା ମଧ୍ୟ ଗୁଣାତ୍ମକ ଶିକ୍ଷା ମଧ୍ୟ ପାଇପାରୁଛନ୍ତି। ଏବଂ ଯେଉଁ ସାଇନ୍ସ ଲାବୋରେଟରୀ ଅଛି, ବିଭିନ୍ନ ପ୍ରକାର ପରୀକ୍ଷା କରି ସେମାନେ ବିଜ୍ଞାନ ଭିତ୍ତିକ ତଥ୍ୟ ଦୈନନ୍ଦିନ ଜୀବନରେ ବା ସେମାନେ ନିଜେ ହାତରେ ଏକ୍ସପେରିମେଣ୍ଟ କରି ସେମାନେ ଗୋଟେ ସିଦ୍ଧାନ୍ତରେ ପହଞ୍ଚୁଛନ୍ତି। ଏବଂ 5G ଜରିଆରେ ଯେଉଁ ଇ ଲାଇବ୍ରେରୀ ଅଛି, ସେମାନେ କମ୍ପ୍ୟୁଟର ମାଧ୍ୟମରେ ଇ ଲାଇବ୍ରେରୀ ପଢ଼ିପାରୁଛନ୍ତି, ICT ଲାଇବ୍ରେରୀ କମ୍ପ୍ୟୁଟର ଶିକ୍ଷା ଗ୍ରହଣ କରିପାରୁଛନ୍ତି। ଏବଂ ସ୍ମାର୍ଟ ଟଏଲେଟ୍ ଯେଉଁଟା କୁହାଯାଉଛି, ବର୍ତ୍ତମାନ ସୁଦ୍ଧା ଆମ ବିଦ୍ୟାଳୟରେ ସ୍ମାର୍ଟ ଟଏଲେଟ୍ ଆଜି ପର୍ଯ୍ୟନ୍ତ ହୋଇପାରି ନାହିଁ, ଯାହାଫଳରେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଯେଉଁ ରୁମ୍ରେ ଆମର ଏକ୍ୱାଗାର୍ଡ ବା ଆମେ ଯେଉଁ ଚିଲର୍ ମେସିନ୍ଟା ଆଣିଛୁ, ସେହି 2 ରୁମ୍ରେ ଆଜି ପର୍ଯ୍ୟନ୍ତ ସେମାନେ ଟାଇଲ୍ ଲଗାଇ ପାରିନାହାନ୍ତି, ଯାହାଫଳରେ ପିଲାମାନେ ସ୍ୱଚ୍ଛ ପାନୀୟ ଜଳ ପାଇବାରୁ ବଞ୍ଚିତ ପିଇବାରୁ ବଞ୍ଚିତ ହେଉଛନ୍ତି। ଆପଣଙ୍କର କେତେ ଟଙ୍କା ଆସିଥିଲା? ଆମ ଜାଣିବା ଅନୁସାରେ ଆମର ମୋ ସ୍କୁଲ ଅଭିଯାନ ବିଦ୍ୟାଳୟ ସ୍ତରରେ 45 ଲକ୍ଷ ଟଙ୍କା ଆସିଥିଲା। ତ 45 ଲକ୍ଷ ଟଙ୍କା ଠିକ୍ ରୂପରେ କାର୍ଯ୍ୟକ୍ରମ ହୋଇଛି ଯେଉଁଟା କରିବା କଥା? ଦେଖନ୍ତୁ, 45 ଲକ୍ଷ ଟଙ୍କା ମଧ୍ୟରୁ ଆମେ BDO'ଙ୍କ ଚିଠି ମାଧ୍ୟମରେ ସେ ଆମକୁ ନିର୍ଦ୍ଦେଶ ଦେଇଥିଲେ ତାଙ୍କର ଏକାଉଣ୍ଟକୁ 20 ଲକ୍ଷ ଟଙ୍କା ଦେବା ପାଇଁ, ଏବଂ ଆମେ 20 ଲକ୍ଷ ଟଙ୍କା ଦେଇଦେଇଛୁ ଏହି ସିଭିଲ୍ କାମ ପାଇଁ। ଏବଂ ଆମ ଲେଭେଲ୍ରେ ଯେଉଁ ପଇସା ଥିଲା ସେ ଭିତରୁ ଆମେ 5% ରଖିଛୁ ସ୍କୁଲ ଆମ୍ବିଏନ୍ସ ପାଇଁ, ଏବଂ ଅନ୍ୟାନ୍ୟ ଖର୍ଚ୍ଚ ଗୁଡ଼ାକ ଯେଉଁ ଆମର ପ୍ରୋକ୍ୟୁରମେଣ୍ଟ କମିଟି ହୋଇଥିଲା, ସେହି ପ୍ରୋକ୍ୟୁରମେଣ୍ଟ କମିଟି ଜରିଆରେ ସ୍ମାର୍ଟ ପ୍ୟାନେଲ୍ ବୋର୍ଡ଼, ଡେସ୍କ ଟେବୁଲ୍, ସାଇନ୍ସ ଲାବୋରେଟରୀ ଇକ୍ୟୁପମେଣ୍ଟସ୍, ICT ଲ୍ୟାବ୍, ଇ ଲାଇବ୍ରେରୀ ଇକ୍ୟୁପମେଣ୍ଟସ୍, ଏହିସବୁ ଜିନିଷ ଗୁଡ଼ାକ, ପିଇବା ପାଣିର ସୁବିଧା, ଏହିସବୁ ଜିନିଷ ଗୁଡ଼ାକ କିଣା ହୋଇଛି। ତ ଆପଣ ଦେଖୁଛନ୍ତି ଆଜିର ଏ ଯେଉଁ 5G ଯୋଜନାକୁ ଛାଡ଼ନ୍ତୁ, ବାହାରେ ଯେଉଁ ପ୍ରାଇମେରୀ ସ୍କୁଲ ଅଛି 1-8 ପର୍ଯ୍ୟନ୍ତ, 1-5 ପର୍ଯ୍ୟନ୍ତ କୌଣସି ଠାରେ ଶ୍ରେଣୀ ଗୃହ ନାହିଁ। ତ ଏଇ ଯେଉଁ 5G ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ଏଇଟା ଠିକ୍ ହେଇଛି, କିଛି ଅସୁବିଧା ନାହିଁ, ଡିଜିଟାଲ ମାଧ୍ୟମରେ ମାନେ ପାଠ ପଢ଼ନ୍ତି, କିନ୍ତୁ ଆପଣ ଅନୁମାନ କରନ୍ତୁ 1 ଶ୍ରେଣୀରୁ 5 ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପ୍ରକାର ଭାବରେ କଷ୍ଟ ଦୈନନ୍ଦିନ ମାନେ ଆଜି ପଢ଼ାଉଛନ୍ତି ପାଠ, ଆକୁ ନେଇ ଆପଣଙ୍କର ବିଚାର କ'ଣ? ଦେଖନ୍ତୁ, ହାଇସ୍କୁଲକୁ 5G ଅଧୀନରେ ରୂପାନ୍ତରଣ କରାଯାଇଛି। ମୋର ବିଚାର ଅନୁସାରେ ପର୍ଯ୍ୟାୟକ୍ରମରେ ଆମର ଯେଉଁ ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ବିଦ୍ୟାଳୟଗୁଡ଼ିକ ଅଛି ସେମାନଙ୍କୁ ମଧ୍ୟ 5G ଅନୁସାରେ ରୂପାନ୍ତରଣ କରାଯିବା କଥା। ଠିକ୍ ଅଛି, ଆପଣଙ୍କୁ ଆଜି ସ୍କୁଲ ମୁଁ ପରିଦର୍ଶନ କରିଛି, ଦେଖିଛି ଠିକ୍ ସମୟରେ ଶିକ୍ଷକମାନେ ରହୁଛନ୍ତି, ପିଲାମାନଙ୍କର ଜ୍ଞାନ ବି ଠିକ୍ ଅଛି। ଆପଣଙ୍କୁ ଅଶେଷ ଧନ୍ୟବାଦ ଯେ ଆପଣ କିଛି କହିବା ପାଇଁ ଆମକୁ କିଛି ସଂଗ୍ରହ କରିବା ପାଇଁ ଆପଣଙ୍କ ଠାରୁ ଯଥାସମ୍ଭବ ପ୍ରୟାସ କରିଛନ୍ତି। ଧନ୍ୟବାଦ ଆପଣଙ୍କୁ। ଧନ୍ୟବାଦ, ନମସ୍କାର।